ବାବା ଏବେ ନିର୍ବାଚନର ଶେଷ ସମୟ। ମୋ ଭାଗ୍ୟ ଫଳ ବିଷୟରେ କାଣ କିଛି କୁହନ୍ତୁ। ବାବା ନବୀନ, ତିନିଟି ନିର୍ବାଚନ ପର୍ଯ୍ୟାୟରେ ତୁମ ଭାଗ୍ୟଟା ବୁଡ଼ି ସାରିଛି। ପଞ୍ଚମରେ ଧର୍ମେନ୍ଦ୍ରଙ୍କ ପ୍ରଭାବରେ ତୁମ ଅସଲି ମୁଖ ଖୋଲି ଯାଇଛି। ଏବେ ତୁମ ଭାଇରାଲ ଭିଡ଼ିଓରେ ସାରା ଓଡ଼ିଶା ତୁମ ଉପରେ ହସୁଛି। ତୁମେ ଆଉ ପାରିବନି ନବୀନ, ଏଥର ତୁମ ଖେଳ ସରିଲା। ଏବେ କାଣ କରିବି ବାବା? ଦେଖ ନବୀନ, ତୁମେ ବେଳ ଥାଉ ଥାଉ ନିଜକୁ ସୁଧାରି ନିଅ। ଓଡ଼ିଶାର ଲୋକମାନେ ଗୋଡ଼େ ଗୋଡ଼େ ବିଦା କରିବା ଆଗରୁ ତୁମେ ଆଉ ତୁମ ପାଣ୍ଡୁକୁ ଧରି ଓଡ଼ିଶା ଛାଡ଼ି ପଳିଯାଅ, ନହେଲେ ବେଳ ଖରାପ ବୋଲି ଜାଣ। ଆଜ୍ଞା ବାବା, ମୁଁ ଏଥର ଓଡ଼ିଶା ଛାଡ଼ି ଚାଲିଲି। ପାଣ୍ଡୁରେ ଏଥର ଖେଳ ସାରିଲା। ଚାଲେ ଓଡ଼ିଶା ଛାଡ଼ି ପଳାଇବା।